ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଜାଣିଛନ୍ତି କି ପିତର ଥରେ କହିଥିଲେ ଯେ ସେ ଯୀଶୁଙ୍କୁ କଦାପି ପରିତ୍ୟାଗ କରିବ ନାହିଁ। କିନ୍ତୁ ଶୟତାନ ତାଙ୍କୁ ଜଗତର ବନ୍ଧନରେ ବାନ୍ଧି ରଖିଥିଲା। ତେଣୁ ସେ ତିନିଥର ଯାଏଁ ଯୀଶୁଙ୍କୁ ଅସ୍ୱୀକାର କରି କହିଲା, "ମୁଁ ସେହି ଲୋକକୁ ଜାଣେ ନାହିଁ।" ଏହି ଘଟଣା ଘଟିବା ପୂର୍ବରୁ ହିଁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହିଥିଲେ ଯେ ତୁମ୍ଭେ କୁକୁଡ଼ା ଡାକ ପକାଇବା ଭିତରେ ତିନିଥର ମୋତେ ଅସ୍ୱୀକାର କରିବ। କିନ୍ତୁ ଏସମସ୍ତ ବିଷୟ ପିତରଙ୍କର ମନେ ନଥିଲା। ମାତ୍ର ଯେତେବେଳେ କୁକୁଡ଼ା ଡାକ ଦେଲା, ସେତେବେଳେ ତାଙ୍କୁ ଯୀଶୁଙ୍କ କଥା ମନେ ପଡ଼ିଲା ଆଉ ଜାଣିପାରିଲା ଯେ ସେ କ'ଣ କରିଅଛି ଏବଂ ତାହାଙ୍କ ହୃଦୟ ସମ୍ପୂର୍ଣ୍ଣ ଦୁଃଖରେ ଭରି ଯାଇଥିଲା। ପୁଣି ସେ ପଶ୍ଚାତାପ କରିବାକୁ ଲାଗିଲା। ଅନେକ ଲୋକ ଭାବିଥିଲେ ଯୀଶୁ ତାଙ୍କ ସହିତ ଆଉ କଥାବାର୍ତ୍ତା କରିବେ ନାହିଁ। କିନ୍ତୁ ଯେତେବେଳେ ଯୀଶୁ ପୁନରୁତ୍ଥିତ ହେଲେ, ସେ ପିତରଙ୍କ ନିକଟକୁ ଗଲେ। ସେ ତାଙ୍କୁ ଅଭିଯୋଗ କିମ୍ବା ଭୟ ଦେଖାଇବା ପାଇଁ ନୁହେଁ, ବରଂ ତାଙ୍କୁ ଏକ ନୂତନ ସୁଯୋଗ ଦେବା ପାଇଁ। ପିତରଙ୍କ ନିକଟରେ ପହଞ୍ଚି ଯୀଶୁ ପଚାରିଲେ, "ପିତର, ତୁମେ ମୋତେ ଭଲ ପାଅ କି?" ଆଉ ପିତର କହିଲେ, "ହଁ ପ୍ରଭୁ, ମୁଁ ତମକୁ ଭଲ ପାଏ।" ତାଙ୍କର ଏହି ପ୍ରତ୍ୟକ୍ଷ ଉତ୍ତର ତାଙ୍କୁ କ୍ଷମା ଏବଂ ପୁନରୁଦ୍ଧାର ଆଣିଦେଲା। ଯୀଶୁ ଖ୍ରୀଷ୍ଟ ତମକୁ ମଧ୍ୟ ଛାଡ଼ି ନାହାନ୍ତି। ଯଦିଓ ତମେ ପାପରେ ପତିତ ହୋଇଛ, ସେ ଏବେ ମଧ୍ୟ ତମକୁ ପ୍ରେମରେ କୋଳେଇ ନେବାକୁ ପ୍ରସ୍ତୁତ ଅଛନ୍ତି। ମାତ୍ର ଏହି ଗୋଟିଏ କାମ ଆପଣଙ୍କୁ କରିବାକୁ ହେବ। ତାହା ହେଉଛି ପଶ୍ଚାତାପ, ଅର୍ଥାତ୍ ଗୋଟିଏ ଭୁଲକୁ ବାରମ୍ବାର ନ କରିବା। ସେଦିନ ପିତର ଯେପରି ପଶ୍ଚାତାପ କରିଥିଲେ, ଆପଣ ମଧ୍ୟ ସେହିପରି ପଶ୍ଚାତାପ କରିବାକୁ ପଡ଼ିବ। ତେବେ ଆପଣ କ୍ଷମା ଓ ଉଦ୍ଧାର ପାଇପାରିବେ। ଏହି ଭିଡ଼ିଓଟି ଦେଖିଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।